2022 ଆସୁଛି, ତା ସହିତ ଶୁଭୁଛି ଓମିକ୍ରନ୍ର ପଦଧ୍ୱନି। ଏମିତିରେ ଓମିକ୍ରନ୍ ଭାରତରେ କେତେ ଆତଙ୍କ ସୃଷ୍ଟି କରିବ, ଭାରତ ଓମିକ୍ରନ୍ ଆକ୍ରମଣରୁ ରକ୍ଷା ପାଇବ ନା ପୁଣି ଆଉ ଗୋଟାଏ କଠୋର ଲକ୍ଡାଉନ୍ ଭିତରେ ଜୀବନ ଓ ଜୀବିକା ହନ୍ତସନ୍ତ ହେବ, ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ବାବା ଭାଙ୍ଗା, ବିଶ୍ୱର ପ୍ରସିଦ୍ଧ ଅନ୍ଧ ଭବିଷ୍ୟବକ୍ତା। 2022ରେ ଭାରତର ଭବିଷ୍ୟତକୁ ନେଇ ବାବା ଭାଙ୍ଗା ଯାହା କହିଛନ୍ତି ତାହା ଡରାଇବା ଭଳି। 22ରେ ଭୀଷଣ ଗରମ ସହିତ ଭାରତ ଭିତରକୁ ପଙ୍ଗପାଳ ପଶି ଆସିବେ ବୋଲି କହିଛନ୍ତି ବାବା ଭାଙ୍ଗା। ଏହା ସହିତ ସୁନାମି, ଭାଇରସ୍ ଓ ଭୂକମ୍ପ ଦେଶକୁ ଥରାଇଦେବ। ବାବା ଭାଙ୍ଗାଙ୍କ ଅନୁସାରେ 2022ରେ ଭାରତରେ ପ୍ରବଳ ଗରମ ଅନୁଭୂତ ହେବ, ଭାରତରେ ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବ ବୋଲି ସେ କହିଛନ୍ତି। ଏହା ସହିତ ଫସଲ ଉପରେ ପଙ୍ଗପାଳ ଆକ୍ରମଣ ହେବ ବୋଲି ମଧ୍ୟ ସେ ପୂର୍ବାନୁମାନ କରିଛନ୍ତି। ଏସବୁ କାରଣ ଫଳରେ ଭାରତରେ ଲୋକ ଦୁର୍ଭିକ୍ଷର ସମ୍ମୁଖୀନ ହେବେ। ସେ ଆହୁରି କହିଛନ୍ତି କି 2022ରେ ଅଷ୍ଟ୍ରେଲିଆ ସମେତ ଅନେକ ଏସିଆ ଦେଶରେ ବନ୍ୟା ଆସିପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଭାଇରସ୍ ଆକ୍ରମଣ, ସୁନାମି ଏବଂ ଭୂକମ୍ପ ବି ହେବ। ବାବା ଭାଙ୍ଗାଙ୍କ ପୂର୍ବାନୁମାନ ଅନୁସାରେ କରୋନା ମହାମାରୀର ପ୍ରକୋପ ରହିବ, କେବଳ କରୋନା ନୁହେଁ ନୂଆ ଭାଇରସ୍ର ଆକ୍ରମଣ ମଧ୍ୟ ହେବ। ସାଇବେରିଆରେ ଏକ ନୂଆ ଭାଇରସ୍ ଚିହ୍ନଟ ହେବ ଯାହା ସମଗ୍ର ମାନବ ଜାତି ପାଇଁ ବିପଦ ସୃଷ୍ଟି କରିବ। କେବଳ ଏତିକି ନୁହେଁ, ଏହି ସମୟ ମଧ୍ୟରେ ବିଶ୍ୱର କିଛି ଦେଶରେ ଅଧିକ ତୀବ୍ରତର ଭୂକମ୍ପ ଅନୁଭୂତ ହେବ, ଯାହାଫଳରେ ସୁନାମିର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ, ବିଶ୍ୱ ପାନୀୟ ଜଳ ଅଭାବର ସମ୍ମୁଖୀନ ହେବ। ବାବା ଭାଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ ଆଗାମୀ ବର୍ଷରେ ପାନୀୟ ଜଳର ଅଭାବ ଦେଖାଯିବ, ନଦୀରେ ପ୍ରଦୂଷଣ ହେତୁ ପାନୀୟ ଜଳର ସମସ୍ୟା ଦେଖାଯିବ, ତେଣୁ ନୂତନ ଜଳ ଉତ୍ସ ଖୋଜିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ବୋଲି ବାବା ଭାଙ୍ଗା ପୂର୍ବାନୁମାନ କରିଛନ୍ତି। ରିପୋର୍ଟ ଅଭୟ ଓଡ଼ିଶା।